ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର ଆଖଣ୍ଡଳମଣି ପୀଠରେ ଶହେ ଚଉରାଳିଶ ଧାରା ଜାରି ପବିତ୍ର ଅଁଳା ନବମୀ ଅବସରରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜିଠୁ ପ୍ରତିବର୍ଷ ପରେ ଭାଗବତ ସପ୍ତାହ ଆରମ୍ଭ ହୋଇଥିଲେ ମଧ୍ୟ କରୋନା କଟକଣା ପାଇଁ ଜାରି ହୋଇଛି ଶହେ ଚଉରାଳିଶ ଧାରା ଏନେଇ ଭକ୍ତାଳୁମାନେ ମନ ଉଣା କରୁଥିଲେ ମଧ୍ୟ ଉପାୟ ନାହିଁ ଧର୍ମ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ପରୋକ୍ଷ ଭାବରେ କର ପବିତ୍ର ଅଁଳା ନବମୀ ଅବସରରେ ପରମ୍ପରା ଅନୁଯାୟୀ ଆରଡ଼ିପୀଠ ବାବା ଆଖଣ୍ଡଳ ମଣିଙ୍କ ମନ୍ଦିରରେ ଆଜିଠାରୁ ସପ୍ତାହ ବ୍ୟାପୀ ଆରମ୍ଭ ହୋଇଛି ଭାଗବତ ପାରାୟଣ ଓ ପଞ୍ଚୁକ ବ୍ରତ ନୀତି ପ୍ରତିଦିନ ମଣି ବାବା ପଞ୍ଚାନନ ବେଶରେ ସଜିତ ହେବା ସହିତ ଆସନ୍ତା ରାହସ ପୂର୍ଣ୍ଣିମା ଦିନ ହରଗୌରୀ ବେଶରେ ସଜିତ ହେବେ ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ରହିଥିବାରୁ ପ୍ରଶାସନ ପକ୍ଷରୁ ପୀଠରେ ଶହେ ଚଉରାଳିଶ ଧାରା ଜାରି କରାଯାଇଥିବାରୁ ଭକ୍ତଶୂନ୍ୟ ହୋଇପଡ଼ିଛି ପୀଠ ଅନ୍ୟପଟେ ଆଜିଠାରୁ ମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି ଭୋର ଚାରିଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତି ଘର୍ଷଣ ଲାଗି ଜଳାଭିଷେକ କରାଯିବା ସହିତ ଦିଗମ୍ବର ବେଶରେ ମଣି ବାବାଙ୍କୁ ସଜିତ କରାଯାଇ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଥିଲା ପରେ ପହଡ଼କିଆ ଅନନୀତି ଭୋଗ ସରିବା ପରେ ଦିବା ଏକ ଘଟିକାରେ ପବିତ୍ର ଭାଗବତ ସପ୍ତାହ ତଥା ପଞ୍ଚୁକ ଅବସରରେ ମଣି ବାବାଙ୍କୁ ବିଭିନ୍ନ ଅଳଙ୍କାରରେ ଆଭୂଷଣ କରାଯାଇ ପଞ୍ଚାନନ ବେଶରେ ସଜିତ କରାଯାଇଥିଲା ପରେ ବଡ଼ସିଂହାର ବେଶ ସନ୍ଧ୍ୟା ପୂଜା ପଡ଼ ଆଳତୀ ନୀତି ସମ୍ପନ୍ନ କରାଯାଇ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ଅଁଳା ନବମୀ ଠାରୁ ରାହସ ପୂର୍ଣ୍ଣିମା ପର୍ଯ୍ୟନ୍ତ ହରିହର ମିଳନ ନିମନ୍ତେ ଭାଗବତ ପଠନ କରାଯାଇଥିଲା এন্দির প্রাঙ্গণে জগন্নাথ মণ্ডপে বিধিবিধান অনুযায়ী পূজা অর্চনা গীতা পাঠ ভাগবত পাঠ করা আজ হচ্ছে নবমী তিথি নবমী তিথি মহাপ্রভুঙ্ হর হরি পাখরে মানে হরঙ্ পাখানে হরি গান এটা আমার রয়ে আসছি এটি ভাগবত পায়ণ হু সপ্তিন ব্যাপী পূর্ণমী দিন আমার ঘৰ গৌৰী মা মা আ কোলক আ পাৰ্বতী হ'ব কুবধূ কে পীঠেৰে কুণ্ড পাখেৰে জয়দূৰ্গা দৰ্শন কৰো মা জগতজনী যি পাৰ্বতী ৰ কুবধূ তৰ্শন কৰি পাৰি নাই কেৱল যাকি এই গোটেই দিন যাকি এই যে পূৰ্ণমী ৰাহ পূৰ্ণমী দিন মা দৰ্শন সমস্ত কৰ ভক্ত আ ମାଙ୍କ ଦର୍ଶନ କରିବା ପାଇଁ କିନ୍ତୁ ଏଥର କୋରୋନା ମହାମାରୀ ପାଇଁ ଦର୍ଶନ ନାହିଁ ହରଗୌରୀ ଭେଷ ଅନୁଷ୍ଠିତ ହେବ କିନ୍ତୁ ଏଇ ଯେଉଁ ରହିଛି ରାହସ ପୂର୍ଣ୍ଣ ଏଥର ତ ଆଠ ଦିନ ପଡ଼ିଯାଉଛି ସାତ ଦିନ ସବୁଥର ପଡ଼େ ଏଥର ଆଠ ଦିନ ପଡ଼ିଛି ତେଣୁକରି ଏଥର ଗୋଟିଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅଛି ଯୋଗୀ ଭେଷ ନାହିଁ ପଞ୍ଚାନନ ଭେଷରେ ବାବା ଦର୍ଶନ ଦେବେ ପଞ୍ଚାନନ ଭେଷରେ ସେ ପଞ୍ଚାନନ ଭେଷ ବି ମଧ୍ୟ କୌଣସି ସର୍ବସାଧାରଣ ଦେଖିପାରିବେ ନାହିଁ ଯାହା ହଉ ସମସ୍ତେ ଘରେ ରହି ସେ ହରଗୌରୀଙ୍କ ଗାନ ଏବଂ ସେ ମା ପାର୍ବତୀଙ୍କୁ ସମସ୍ତେ ସ୍ମରଣ କରନ୍ତୁ ଏ ସାରା ବିଶ୍ୱରୁ ଏ ସାରା ସଂସାରରୁ ଏ କରୋନା ମହାମାରୀ ଦୂରୀଭୂତ ହେଉ ଜୟ ବାବା ଆଖନ ତା ସହ ହବିଚାଳି ଭକ୍ତମାନେ ତୁଳସୀ ଚଉରାମୂଳେ ମରୁଜ ପକାଇ ଘୃତ ଦ୍ୱୀପ ଜାଳି କାର୍ତ୍ତିକ ମହାତ୍ମା ପଠନ କରିଥିଲେ ଭଦ୍ରକପୁର ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା